ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଆପଣମାନଙ୍କ ପାଇଁ ମୁଁ ଏକ ନୂଆ ରେସିପି ଆଣିଛି, ଯାହାର ନାଁ ହେଉଛି ମଣ୍ଡା ପିଠା। ଏଇଟା ଆମ ଓଡ଼ିଶାବାସୀଙ୍କର ପ୍ରିୟ ଖାଦ୍ୟ, ପୁରୁଣା ଖାଦ୍ୟ, ଯାହା ସିଝା ମଣ୍ଡା। ମୁଁ ଏଥିପାଇଁ ଗୋଟେ ପାତ୍ରରେ ପ୍ରଥମେ ଚାଉଳକୁ 3-4 ଘଣ୍ଟା ପାଇଁ ବତୁରେଇଲି। ଏବେ ଚାଉଳ ଠିକ୍ ଭାବରେ ବତୁରେଇଛି। ମୁଁ ତାକୁ ଏକ ଜାଲିରେ ଛାଣି ଦେଉଛି। ଚାଉଳ କିଛି ସମୟ ପବନ ବାଜିଲା ପରେ ମୁଁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଚାଲନ୍ତୁ, ଏବେ ଚାଉଳ ଚୁନାକୁ ସିଝେଇବା। ସେଥିପାଇଁ ମୁଁ ଗୋଟେ ଇଟିଲି ଛାଞ୍ଚ ଆଣିଛି। ତା ଦେହରେ ଅଧ କଂସା ପାଣି ଦେଇ, ତା ଉପରେ ଗୋଟେ ଧଳା କପଡ଼ା ବାନ୍ଧି ଏମିତି ତାକୁ ଚୁନାକୁ ଠିକ୍ ସେ ରଖିଛି। ତା ଉପରେ ଅଳ୍ପ ଟିକେ ପାଣି ଛିଞ୍ଚି ତାପରେ ତାକୁ ଘୋଡ଼େଇ ଦେବା। ଏବେ ଚାଲ, ସବୁ ପ୍ରକାର ପୁର ଆଗ ପ୍ରସ୍ତୁତ କରିବା, ତାପରେ ପିଠା ଗଢ଼ିବା। ପ୍ରଥମେ ଇଏ ବିରି ପୁରର ପ୍ରସ୍ତୁତି। ମୁଁ ବଟା ହେଇଥିବା ବିରିରେ କିଛି ଲଙ୍କା ଆଉ କିଛି ଧନିଆ ପତ୍ର ଆଉ ତା ଦେହରେ କଟା ହେଇଥିବା ପିଆଜ ଆଉ ଲୁଣ ପକାଇ ତାକୁ ପ୍ରଥମେ ଗୋଳେଇକିରି ରଖିଲି। ତାପରେ ଆମେ ନଡ଼ିଆ ପୁର ପ୍ରସ୍ତୁତ କରିବା। ନଡ଼ିଆ ଦେହରେ ଚିନି, ଛେନା ଆକୁ ପକାଇକି ଗୋଳେଇକି ରଖିଲି। ଏବେ କୋବି ଆଳୁ ପୁର ପାଇଁ ଗୋଟେ କଡ଼େଇ ବସି ତା ଦେହରେ ଚାମଚ ତେଲ, ଟିକେ ଜିରା, ଖଣ୍ଡେ ଲଙ୍କା ଆଉ ପିଆଜ ପକାଇ, କୋବି ଆଳୁ ପକାଇ ତାକୁ କଷିଲି। ଅଧା କଷିଗଲା ପରେ ଏଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ କରି ପାଉଡ଼ର ଦେଇ ଆଉ ଟିକେ କଷିଦେଲି। ଏବେ ସିଝି ଯାଇଥିବା ଚୁନାକୁ ଅଳ୍ପ ଟିକେ ଲୁଣ ଦେଇ, ତାକୁ ଆମେ ଟିକେ ଟିକେ ପାଣି ଦେଇ ତାକୁ ଭଲ ଭାବେ ଚକଡ଼ି ଗୋଟେ do ପ୍ରସ୍ତୁତ କରିବା। ଡୋଟି ଏବେ କେତେ ସଫ୍ଟ ହେଇଯାଇଛି। ଏଥର ଆମେ ଆସ୍ତେ ଆସ୍ତେ ପିଠାକୁ ଗଢ଼ିବା। ଏବେ ପ୍ରସ୍ତୁତ କରିବା ଖୋଳଟିରେ ମୁଁ ଦେଲି କ'ଣ, କୋବି ଆଉ ଆଳୁ ପୁର। ତାକୁ ଆମେ ଟିକେ ପାଣି ହାତ କରି ଧୀରେ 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 ମୁହଁଟିକୁ ଭଲକି ବନ୍ଦ କରିବା, ନହେଲେ ସେ ପିଠା ସିଝିଲା ପରେ ପୁରା ଫାଟିଯିବ ମୁହଁଟି। ଏବେ ଆମର ସବୁ ଆଳୁ କୋବି ପୁର ପିଠା ଗୁଡ଼ିକ ପ୍ରସ୍ତୁତ ହୋଇଗଲା। ଏବେ ବିରି ପୁର ପ୍ରସ୍ତୁତ କରିବା। ବିରି ପୁର ପିଠାର ମୁହଁ ବନ୍ଦ କରାଯାଏ ନାହିଁ, ଏମିତି ଖୋଲା ରଖାଏ, କାହିଁକିନା ଖୋଲା ନ ରଖିଲେ ସେ ସିଝି ପାରିବନି। ତେଣୁ ବିରି ପୁରଟା ଏଇଭଳିଆ କଢ଼ା ହୁଏ। ଏବେ ଦେଖନ୍ତୁ, ସବୁ ବିରି ପୁର ପିଠା ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଏବେ ନଡ଼ିଆ ପୁର ପିଠା ପ୍ରସ୍ତୁତ କରିବା। ୟାକୁ ପୁଣି ସେଇ କୋବି ଆଳୁ ପିଠା ପରି ସବୁ ମୁହଁକୁ ଚିକ୍କଣ ଭାବରେ ବନ୍ଦ କରିବା, କାରଣ ଇଏ ମୁହଁ ଫାଟିଯିବାର ସମ୍ଭାବନା ବହୁତ ଥାଏ। ଏଥର ଇଟଲି ଛାଞ୍ଚ ଦେହରେ ବିରି ପିଠା ଗୁଡ଼ିକ ସଜାଡ଼ିକି ସିଝେଇ ଦେବା। ଆଗ ବିରି ପିଠା ସିଝା ହେବ, କାରଣ ବିରି ପିଠା ଟାଇମ୍ ଲାଗେ ସିଝିବା ପାଇଁ, କିନ୍ତୁ ନଡ଼ିଆ ପୁର ଆଉ କୋବି ଆଳୁ ପୁର ଜଲ୍ଦି ସିଝିଯାଏ। ଏବେ ବିରି ପିଠା ସିଝିଗଲା, ତେଣୁ ଆମେ ଏଥର ନଡ଼ିଆ ପିଠା ଆଉ ଆଳୁ ପିଠାକୁ ଗୋଟି ଗୋଟିକି ସବୁ ଦେଇଦେବା। ଆପଣମାନେ ଦେଖିପାରୁଥିବେ, ଏଥରକ ଆମର ସବୁ ପ୍ରକାର ପୁର ପିଠା ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ ଦୟାକରି କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କର ଆଶୀର୍ବାଦ ଥାଏ କି ଆପଣମାନଙ୍କର ଭଲ ପାଇବା ଦିଅନ୍ତି, ତାହେଲେ ମୁଁ ଆପଣଙ୍କ ପାଖକୁ ନୂଆ ନୂଆ ରେସିପି ସବୁ ଆଣିବି। ରହିଲି, ଜୟ ଜଗନ୍ନାଥ।